ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ନଜର ମୋ ଖବରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଏହା ହେଉଛି ମୋର ପ୍ରଥମ ଭିଡ଼ିଓ, ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। इंडिया का नया ये गाना, दोस्तों मेरे, इसे जम के बजाना। इंडिया का नया ये गाना, दोस्तों मेरे, इसे जम के बजाना। अब बढ़ते हैं, हमें आगे बढ़ना, क्योंकि अब है डिजिटल दिन का जमाना। ଆରେ ରଘୁଆ, ସକାଳୁ ସକାଳୁ ବାଇକ୍ ଓ ମୋବାଇଲ ଧରି ଗୀତ ଗାଇ ଗାଇ କୁଆଡ଼େ ବାହାରିଲୁ କିରେ? ଆରେ, ମୁଁ ପରା କଲେଜ ଯାଉଛି ଜେଜେ। ଆଜି ପରା ଆମ କଲେଜରେ ପୁଲିସ ପ୍ରଶାସନ ତରଫରୁ ସାଇବର ଠକେଇ ସମ୍ବନ୍ଧରେ ସଚେତନତା କାର୍ଯ୍ୟକ୍ରମ ରହିଛି। ତେବେ ଏ ସଚେତନତା କାର୍ଯ୍ୟକ୍ରମ କରିଦେଲେ କ'ଣ ସାଇବର ଠକେଇ ବନ୍ଦ ହେଇଯିବ ନା? ଆମେ ନିଜେ ସଚେତନ ରହିବା ଦରକାର। ଓହ ଜେଜେ, ତମେ ତ ଆଜି ପର୍ଯ୍ୟନ୍ତ ସ୍ମାର୍ଟଫୋନ ଧରିନ, ସାଇବର ଠକେଇ ବିଷୟରେ କ'ଣ ବା ଜାଣିବ? ତମେ ଦେଖିପାରୁଛ ନା, ମୋ ହାତରେ କେତେ ବଡ଼ ଆଇଫୋନ ଅଛି? ହଁ, ବୁଝିଗଲି। ଏଇ ମୋବାଇଲ ଫୋନଟା କ'ଣ ସବୁ ଖାଇକି ଏତେ ବଡ଼ ଆଉ ମୋଟାସୋଟା ହୋଇଛି? ସେ ପ୍ରଥମେ ତ ଘଣ୍ଟା ଖାଇଲା, ରେଡ଼ିଓ ଖାଇଲା, ଟିଭି ଖାଇଲା, ପୋଷ୍ଟ କାର୍ଡ଼, ଲଫାଫା, ଟେଲିଗ୍ରାମ ଖାଇଲା, ପିଲାଙ୍କ ଭବିଷ୍ୟତ ଖାଇଲା, ଆମର ମୂଲ୍ୟବାନ ସମୟ ଖାଇଲା, ରାତିର ନିଦ ଖାଇଲା। ଏଇସବୁ ଖାଇକି ଏତେ ମୋଟା ହେଲାଣି। ଏବେ ସେ ଲୋକଙ୍କ ଟଙ୍କା ପଇସାକୁ ବି ଖାଇବା ଆରମ୍ଭ କରିଦେଲାଣି। କିନ୍ତୁ ଜେଜେ, ଏଇ ସ୍ମାର୍ଟଫୋନ ତ ଆମର ସବୁ କାମକୁ ସହଜ କରିଦେଇଛି। ତାହେଲେ ତୁମେ ତାକୁ ଖରାପ କାହିଁକି କହୁଛ? ପାଠ ପଢା, ବ୍ୟବସାୟ ଠାରୁ ଆରମ୍ଭ କରି ମାର୍କେଟିଂ, ଟଙ୍କା ପଇସା କାରବାର, ସବୁ କିଛି ତ ଏଇ ସ୍ମାର୍ଟଫୋନ ଦ୍ୱାରା ହେଇପାରୁଛି। ବର୍ତ୍ତମାନ ପୁରା ଡିଜିଟାଲ ଯୁଗ ଚାଲିଛି। ତୁମେ ସେ କଥା କୁଆଡୁ ବୁଝିବ? ଏକଥା ସତ ଯେ ସ୍ମାର୍ଟଫୋନ୍ ଦ୍ୱାରା ଆମର ଅନେକ କାମ ସହଜ ହୋଇଛି। କିନ୍ତୁ ଆଜିର ଯୁବପିଢ଼ି ସ୍ମାର୍ଟଫୋନ୍ର ଗୋଲାମ ହେବାକୁ ବସିଲେଣି। ସବୁ କାମ ପାଇଁ ସ୍ମାର୍ଟଫୋନ୍ ଉପରେ ନିର୍ଭର କରିବାକୁ ପଡ଼ୁଛି। ଆଜିକାଲି ତୁମେ ଛୋଟ ହିସାବଟିଏ ପାଇଁ ମଧ୍ୟ ପକେଟରୁ ସଙ୍ଗେ ସଙ୍ଗେ ମୋବାଇଲ ଫୋନ୍ଟେ ବାହାର କରୁଛ। କିନ୍ତୁ ଆମ ସମୟରେ ବଡ଼ ବଡ଼ ହିସାବପତ୍ର ମଧ୍ୟ ବିନା କାଲକୁଲେଟର ଓ ମୋବାଇଲରେ ନିର୍ଭୁଲ ଭାବରେ କରିପାରୁଥିଲୁ। ଏହି ସ୍ମାର୍ଟଫୋନ୍ ପାଇଁ କେତେ ଯୁବପିଢ଼ି ଖରାପ ବାଟକୁ ଚାଲି ଯାଉଛନ୍ତି। କେତେ ବାପା ମା' ନିଜ ସନ୍ତାନକୁ ହରାଇଛନ୍ତି। କେତେ ଲୋକଙ୍କର ବ୍ୟାଙ୍କ ଖାତା ମଧ୍ୟ ଚଳୁ ହୋଇଛି। ତେଣୁ ଏହାକୁ ସାବଧାନତା ସହିତ ବ୍ୟବହାର ନ କଲେ ଏହା ଆମ ପାଇଁ ବିପଦ। ତେଣୁ ସେଥିପାଇଁ ଯୁବପିଢ଼ି ସଚେତନ ରହିବା ଅତ୍ୟନ୍ତ ଆବଶ୍ୟକ।